ନା କ'ଣ ନା ଜଗନ୍ନାଥ ଜାନି। ଆଚ୍ଛା କ'ଣ ହେଇଛି ଅସୁବିଧା ତୁମର? ଆମର ଅସୁବିଧା ହେଉଛି ଅନେକ ପ୍ରକାର ଗୁଡ଼ାଏ କାଗଜ ଦେଲୁ, ଡିପିଓକୁ ଦେଲୁ, ପିଡ଼ିକୁ, ସବ୍ କଲେକ୍ଟରକୁ ମଧ୍ୟ ଦେଲୁ, ବିଡ଼ିଓକୁ ଦେଲୁ, ଆମର MLA ବିଧାୟକ ମନୋହର ରନ୍ଧାରୀକୁ ଦେଲୁ। ଆମର ଷ୍ଟେପ୍ କିଏ ନେଉନାହାନ୍ତି। କ'ଣ ହେଇଛି? ଆମର SCC ଲିଷ୍ଟଟା ନାହିଁ, କିଏ ହେଲେ ପାଇପାରୁନାହାନ୍ତି। ସେଟା ଆଇରେ କ'ଣ ରାଜନୈତିକ ଇଏ ଅଛି ବୋଲି ଜାଣିଛ ଭାବୁଛ? ନାଇଁ ରାଜନୈତିକ ନାଇଁ କିଛି ନାହିଁ। ଆମର SCC ଲିଷ୍ଟ ଗରିବ ଲୋକ ସବୁ କେରଳ ପଳାଉଛନ୍ତି କୁଲି କରିବା ପାଇଁ। ଗୋଟେ ପରିବାରର ତାଙ୍କର ଗୃହ ପାଇଁ ଆମର କିଛି ହେଉନାହିଁ। ତ ଆଗରୁ କେତେଥର ଏମିତି ଦାବି ଜଣାଇଛ? ଦାବି ଆମେ ବାରମ୍ବାର ଆପଣଙ୍କୁ ସବୁ ଜଣାଇଛୁ, କାଗଜପତ୍ର ମଧ୍ୟ ସବୁ ରଖିଛି। ଯେତେ ଲୋକ ଯେତେ ଦେଇଛି ସେ କାଗଜପତ୍ର ସବୁ ଅଛି ଆମର ପାଖରେ। DPOକୁ ଦେଲାଟା ଅଛି, MLAକୁ ଦେଲାଟା ଅଛି। MLA କ'ଣ କହିଲେ? MLA କହିଲାକୁ ଭୁବନେଶ୍ୱର ଯାଅ। ଭୁବନେଶ୍ୱର ଯିବା ପାଇଁ ତାকে MLA ବନେଇକି ଆମେ ତିଆରି କରୁଛୁ। ଆମେ କ'ଣ ଭୁବନେଶ୍ୱର ଯାଇକି ଆମେ କରିପାରିବା? ହେଲେ କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ? ଏଇଟା ଆମର ଯେତେ ଦିନ ଦାବି ନ ହେବା ପର୍ଯ୍ୟନ୍ତ ଆମର ଚାଲିଛି।